महात्मा बुद्ध ଥରେ ଗୋଟିଏ ଗାଁ ଦେଇକି ଯାଉଥିଲେ। ସେହି ଗାଁର କିଛି ଲୋକ ତାଙ୍କୁ ପସନ୍ଦ କରୁନଥିଲେ। ସେମାନେ ରାସ୍ତାରେ ମହାତ୍ମା ବୁଦ୍ଧଙ୍କୁ ଘେରିଗଲେ ଆଉ ଯେତେ ପାରିଲେ ସେତେ ଗାଳି ଦେଲେ। ଯେତେ ପାରିଲେ ସେତେ ଗାଳି କରିଲେ। ମହାତ୍ମା ବୁଦ୍ଧ କିଛି କହୁନଥିଲେ, ସେ ଚୁପଚାପ ଶୁଣୁଥିଲେ। ସେ ଲୋକମାନେ ଯେତେବେଳେ ଗାଳି ଦେଇ ଦେଇ ଥକିଗଲେ, ସେତେବେଳେ ମହାତ୍ମା ବୁଦ୍ଧ କହିଲେ, କ'ଣ ହେଲା? ଆପଣମାନଙ୍କର କଥା ଯଦି ସରିଲା ତ ମୁଁ ଏବେ ଯିବି କି? ସେ ଲୋକମାନେ କହିଲେ, ଆମେ ତୁମକୁ ଏତେ ଗାଳି କରିଲୁ, ତୁମକୁ ରାଗ ଆସିଲାନି? ମହାତ୍ମା ବୁଦ୍ଧ କହିଲେ, ତୁମେ ଡେରି କରିଦେଲ। ଯଦି ତୁମେ 10 ବର୍ଷ ପୂର୍ବେ ଆସିକି ମୋତେ ଗାଳି ଦେଇଥାନ୍ତ, ତା ବଦଳରେ ମୁଁ ବି ଗାଳି ଦେଇଥାନ୍ତି। କିନ୍ତୁ ଏବେ ତୁମେ ମୋତେ ଯେତେ ବି ଗାଳି ଦେଲେ ମଧ୍ୟ ମୁଁ ଏବେ ସେ ଗାଳି ନେବାରେ ଅସମର୍ଥ। ମୁଁ ସେ ଗାଳି ନେଇପାରିବିନି। ଗାଳି ଦେବା ଲୋକ ଥିଲେ କିଛି ହେବ ନାହିଁ, ଗାଳି ନେବା ଲୋକ ବି ଦରକାର। ମହାତ୍ମା ବୁଦ୍ଧ କହିଲେ, ଯେତେବେଳେ ମୁଁ ଆଜି ସକାଳେ ଗୋଟିଏ ଗାଁ ଦେଇକି ଆସୁଥିଲି ତ ସେଠାକାର ଲୋକମାନେ ମୋତେ ଦେଖା କରିବା ପାଇଁ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ମିଠା ଆଣିକି ଆସିଥିଲେ। କିନ୍ତୁ ମୁଁ ସେ ମିଠା ନେଲି ନାହିଁ, କାହିଁକିନା ମୋ ପେଟ ଭରି ରହିଥିଲା। ସେ ଗାଁର ଲୋକମାନେ ସେ ମିଠାକୁ ତାଙ୍କ ସାଙ୍ଗରେ ପୁଣି ଥରେ ନେଇଗଲେ। ବୁଦ୍ଧ ଟିକିଏ ଅଟକି ଯାଇ କହିଲେ, ସେ ଲୋକମାନେ ଯେଉଁ ମିଠା ନେଇକି ଆସିଥିଲେ ସେ ମିଠାକୁ ମୁଁ ନେଲି ନାହିଁ, ତ ସେମାନେ ସେ ମିଠାକୁ କ'ଣ କରିଥିବେ? ସେ ଲୋକମାନଙ୍କ ଭିତରୁ ଜଣେ କହିଲା, ନିଜ ଘରକୁ ନେଇ ଯାଇଥିବେ, ନିଜ ପରିବାରରେ ସମସ୍ତଙ୍କୁ ବାଣ୍ଟିଥିବେ। ମହାତ୍ମା ବୁଦ୍ଧ କହିଲେ, ଠିକ୍ ସେହିପରି ତୁମେ ଯେଉଁ ମୋତେ ଗାଳି ଦେଲ ମୁଁ ନେଲି ନାହିଁ, କ'ଣ ତୁମେ ଏହାକୁ ବି ନିଜ ଘରକୁ ନେଇକି ଯିବ, ନିଜ ପରିବାରରେ ସମସ୍ତଙ୍କୁ ବାଣ୍ଟିବ? ସେ ଲୋକମାନେ ବୁଦ୍ଧଙ୍କ ସାମ୍ନାରେ ଲଜ୍ଜିତ ମନେ କଲେ ଆଉ ସେବେଠାରୁ ବୁଦ୍ଧଙ୍କର ଶିଷ୍ୟ ବନିଗଲେ।